ଆହୁରି ଚାରିଦିନ ଥରାଇବ ଜାଡ଼, ରାଜ୍ୟରେ କମିବ ତାପମାତ୍ରା, ବଢ଼ିବ ଶୀତ, ପ୍ରବଳ ଥଣ୍ଡା ଅନୁଭୂତ ହେବା ନେଇ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବୌଦ୍ଧ ଓ କନ୍ଧମାଳ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ପରିଲକ୍ଷିତ ହେବ ନାହିଁ। ଅନ୍ୟପଟେ ଆସନ୍ତାକାଲି ସକାଳୁ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ, ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ଘଟିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ ଗତ 24 ଘଣ୍ଟାରେ ରାଜ୍ୟର ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିଥିଲା। ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଥିଲା। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଫୁଲବାଣୀଠାରେ 5.5 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 15.2 ଡିଗ୍ରୀ ରହିଥିଲା। ଆସନ୍ତାକାଲି ବି ରାଜଧାନୀର ତାପମାତ୍ରା 15 ଡିଗ୍ରୀ ପାଖାପାଖି ରହିବ। ଏହାପରେ 3 ଦିନ ପର୍ଯ୍ୟନ୍ତ 2 ଡିଗ୍ରୀ ହ୍ରାସ ଘଟିବ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତରୂପା। ସତରୂପା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତରୂପା। ସତରୂପା, ଜାଣିବାକୁ ଚାହିଁବୁ ଯେଉଁଭଳି ଭାବରେ ସୂଚନା ଆସୁଛି ଯେ ନୂଆବର୍ଷ ଓଡ଼ିଶାବାସୀଙ୍କୁ ଝାଡ଼ ଥଣ୍ଡାରେ ପୁରା ନୂଆବର୍ଷ ମନାଇବାକୁ ପଡ଼ିବ, ତାପମାତ୍ରା ଆହୁରି ଖସିବ ବୋଲି ଯେଉଁ ଖବର ଆସୁଛି, କ'ଣ ରହିଛି ଅପଡେଟ୍ ସୂଚନା? ଦେଖନ୍ତୁ ଶକ୍ତି, ଯେଉଁ ରହିଛି ଆଞ୍ଚଳିକ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି, ନୂଆ ବର୍ଷରେ ପୁଣି ଥରେ ଶୀତ ଫେରିବ ଏବଂ ଗତ କିଛି ଦିନ ହେଲା ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 15 ଡିଗ୍ରୀ ତାପମାତ୍ରା 15 ଡିଗ୍ରୀ ତଳକୁ ତାପମାତ୍ରା ରହିଛି। ଏହା ସହିତ ଖାସ କରି ଯେଉଁ ରହିଛି ପାହାଡ଼ିଆ ଅଞ୍ଚଳ, ସୁନ୍ଦରଗଡ଼, ଦାରିଙ୍ଗବାଡ଼ି, କନ୍ଧମାଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଯେଉଁ ରହିଛି ତାପମାତ୍ରା ଧୀରେ ଧୀରେ ଆହୁରି ତଳକୁ ଖସିବ ବୋଲି କହିଛି ଏବଂ କୁହୁଡ଼ିର ମାତ୍ରା ମଧ୍ୟ ଅଧିକ ରହିବ ସକାଳୁ ସକାଳୁ ଏବଂ ଦୃଶ୍ୟମାନ ଦୂରତା ମଧ୍ୟ କମିବ। ଏବଂ ଟ୍ୱିନ୍ ସିଟିର ଯଦି କଥା କହିବା, ଟ୍ୱିନ୍ ସିଟିରେ ଗତ କିଛି ଦିନ ହେଲା ତାପମାତ୍ରା ଯେଉଁ ରହିଛି 15 ଡିଗ୍ରୀ ତଳକୁ ଖସିକି ରହୁଛି, ତ ପୁଣି ଏବଂ ଯେଉଁ ରହିଛି ଆଗାମୀ ଯେଉଁ ରହିଛି ନୂଆ ବର୍ଷରେ ପୁଣି ଥରେ ତାପମାତ୍ରାରେ କିଛି ପରିବର୍ତ୍ତନ ଦେଖାଯିବ ଏବଂ ପୁଣି ଥରେ ଶୀତର ଲହରି ଏବଂ ଜାଡ଼ ଶୀତ ଅନୁଭବ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଖାସ କରି ପାହାଡ଼ିଆ ଅଞ୍ଚଳ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକରେ ପ୍ରବଳ ଶୀତ ଅନୁଭୂତ ହେବ ଯେଉଁ ରହିଛି ତାପମାତ୍ରା ଯେଉଁ ଲଗାତାର ଯଦି କହିବା ଯେବେଠାରୁ ଶୀତ ଅନୁଭବ ହୋଇଛି ସର୍ବାଧିକ ଶୀତ ଯଦି କହିବା ଯେଉଁ ରହିଛି ସୋନପୁର ଜିଲ୍ଲାରେ ସବୁବେଳେ ସର୍ବନିମ୍ନ ତାପମାତ୍ରା, ପଶ୍ଚିମ ଓଡ଼ିଶାରେ ସୋନପୁର ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଉଥିବା ବେଳେ ଦାରିଙ୍ଗବାଡ଼ିରେ ପାହାଡ଼ିଆ ଅଞ୍ଚଳର ଦାରିଙ୍ଗବାଡ଼ିରେ ସବୁଠାରୁ ସର୍ବନିମ୍ନ ତାପମାତ୍ରା ରେକର୍ଡ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ନିହାତି ଭାବରେ ଯେଉଁ ରହିଛି ନବବର୍ଷ ଆସୁଛି, ନବବର୍ଷରେ ପୁଣି ଥରେ ଶୀତର ଯେଉଁ ରହିଛି ପ୍ରକୋପ ପୁଣି ଥରେ ଦେଖିବାକୁ ମିଳିବ ଏବଂ ଯେଉଁ ରହିଛି ସାରା ଓଡ଼ିଶାରେ ପୁଣି ଥରେ ଜାଡ଼ ଶୀତ ଅନୁଭବ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶକ୍ତି, ସତରୂପା, କୁହୁଡ଼ିର ପ୍ରଭାବ ରହିବ କି ରାଜ୍ୟରେ, ତ ସେ ସମ୍ପର୍କରେ କିଛି ସୂଚନା ଅଛି କି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ? ନିହାତି ଭାବରେ ଶକ୍ତି, ଯେଉଁ ରହିଛି କୁହୁଡ଼ିର ମାତ୍ରା ଅଧିକ ରହିବ ବୋଲି ଯାହା କୁହାଯାଉଛି ଏବଂ କୁହୁଡ଼ିର ମାତ୍ରା ଅଧିକ ରହିଲେ ଦୃଶ୍ୟମାନ ଦୂରତା ମଧ୍ୟ କମିବ, ତ କିଛି ଜିଲ୍ଲାକୁ ମଧ୍ୟ ଆଗାମୀ ଦିନର ଆଲର୍ଟ ଜାରି କରିପାରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର, କାରଣ କୁହୁଡ଼ିର ମାତ୍ରା ସକାଳୁ ମଧ୍ୟ ବିଭିନ୍ନ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳୁଛି। ଖାସ କରି ପାହାଡ଼ିଆ ଜିଲ୍ଲାଗୁଡ଼ିକରେ କୁହୁଡ଼ିର ମାତ୍ରା ଅଧିକ ଦେଖିବାକୁ ମିଳୁଛି, ତ ବର୍ତ୍ତମାନ ଆଗାମୀ 3ରୁ 4 ଦିନ ପାଇଁ କୁହୁଡ଼ିର ବିଶେଷ କିଛି ପ୍ରଭାବ ନ ରହିଥିଲେ ମଧ୍ୟ ଯେଉଁ ନବବର୍ଷ ଆସୁଛି, ନବବର୍ଷ ଯେତେବେଳେ ଶୀତ ପଡ଼ିବ ଶୀତ ସମୟରେ ପୁଣି ଥରେ କୁହୁଡ଼ିର ମାତ୍ରା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଶକ୍ତି, ବହୁତ ବହୁତ ଧନ୍ୟବାଦ ସତରୂପା ସୂଚନା ପାଇଁ। ସତରୂପା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ନୂଆବର୍ଷରେ ଏଥର ଶୀତ ଥରାଇବ ଓଡ଼ିଶାକୁ ଏବଂ ଏକଥା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ତ ରାଜ୍ୟର ବିଭିନ୍ନ ସ୍ଥାନରେ ଥଣ୍ଡା ରହିଛି, ତାପମାତ୍ରା ଖସିଉଛି, କିନ୍ତୁ ନୂଆବର୍ଷ ବେଳକୁ ତାପମାତ୍ରା ଆହୁରି ଖସିବ 2ରୁ 3 ଡିଗ୍ରୀ, ଏକଥା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।